ଆମେ ପଇସା ଏକଲା ନାଇଁ ଖାଉ ଆମେ ଉପରେ ବି 25-30 lakh ଦେବାକେ ପଡ଼ବା ଗଲା ଥର ଦେଇଥିନୁ ରଞ୍ଜିତ ଗୁରୁ ଲାଗି ବୋଲେ ଟିକେଟ ପାଇଥିନୁ ଏଟା ବି କହିଦଉଛୁ ଟଙ୍କା ନଥିଲେ ଟିକେଟ ନାହିଁ ବିଜେଡିରେ ଟଙ୍କାରେ ବିକ୍ରି ହେଉଛି ଟିକେଟ ଆଉ ତମ ଜାଗା ଜାଣି ନାହିଁ କେଣି ଦିଆଯିବା ଯେ ସୁନ୍ଦରଗଡ଼ରେ ବିଜେଡି ନେତାଙ୍କ ବୟାନ ଭାଇରାଲ ତଥାପି ବିଜେଡିର ନିରବତା ପଦାରେ ପକାଇଲା ଆଭିମୁଖ୍ୟ ତେଇଶ ବର୍ଷ ଧରି ରାଜ୍ୟରେ କ୍ରମାଗତ କ୍ଷମତାରେ ରହି ରେକର୍ଡ କରିଥିବା ବିଜେଡିରେ ଟିକେଟ ପାଇବାକୁ ହେଲେ ସାଂଗଠନିକ ଦକ୍ଷତା କିମ୍ବା ଲୋକପ୍ରିୟତା ଯୋଗ୍ୟତାର ଆଧାର ନୁହେଁ ଆପଣଙ୍କ ପାଖରେ ଟଙ୍କା ଥିଲେ ହାତେଇ ପାରିବେ ବିଜେଡି ଟିକେଟ ଏକଥା ଆମେ କହୁନୁ ଖୋଦ ବିଜେଡିର ଜଣେ ଛାମୁଆ ନେତା କହୁଛନ୍ତି ତାହା ପୁଣି ସର୍ବସମ୍ମୁଖରେ ଖୋଲାଖୋଲି ଆମେ ପଇସା ଏକଲା ନାଇଁ ଖାଉ ଆମେ ଉପରେ ବି 25-30 lakh ଦେବାକେ ପଡ଼ବା ଗଲା ଥର ଦେଇଥିନୁ ରଞ୍ଜିତ ଗୁରୁ ଲାଗି ବୋଲେ ଟିକେଟ ପାଇଥିନୁ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଶାସକ ଦଳର ଏମ୍ଏଲ୍ଏ ଟିକେଟ ପାଇଁ ଅତି କମ୍ରେ ଦେବାକୁ ପଡ଼ିବ 25-30 lakh ଟଙ୍କା ଆଉ ତମ ଜାଗା ଜାଣି ନାହିଁ କେଣି ଦିଆଯିବା ଯେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିବା ବେଳେ ଭିଡିଓଟି ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ଶାସକ ଦଳର ଏ ଛାମୁଆ ନେତା ଆମେ ପଇସା ଏକଲା ନାଇଁ ଖାଉ ଆମେ ଉପରେ ବି 25-30 lakh ଦେବାକେ ପଡ଼ବା ଗଲା ଥର ଦେଇଥିନୁ ରଞ୍ଜିତ ଗୁରୁ ଲାଗି ବୋଲେ ଟିକେଟ ପାଇଥିନୁ ଏଟା ବି କହିଦଉଛୁ ଆଉ ତମ ଜାଗା ଜାଣି ନାହିଁ କେଣି ଦିଆଯିବା ଯେ ଏ ମହାଶୟ ଜଣକ ହେଉଛନ୍ତି ବିଜେଡିର ଛାମୁଆ ନେତା ତଥା ସମବାୟ ସମିତିର ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ପ୍ରଦ୍ୟୁମ୍ନ ଏକାକୀ ଏହା କହିଥିଲେ ଅଲଗା ବୁଝାପଡ଼ିଥାନ୍ତା କିନ୍ତୁ ତାଙ୍କ ପାଖରେ ଅଛନ୍ତି ବିଜେଡି ନେତା ତଥା ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ଓ ଦୟାନିଧି କିଷାନ ସେମାନଙ୍କ ଉପସ୍ଥିତିରେ ପ୍ରଦ୍ୟୁମ୍ନ ତ୍ରିପାଠୀ ଏହା କହୁଛନ୍ତି ଆଉ ଏମାନେ ନୀରବ ଅଛନ୍ତି ଅର୍ଥାତ୍ ପ୍ରଦ୍ୟୁମ୍ନଙ୍କ କଥାକୁ ଏମାନେ ମୌନ ସମର୍ଥନ ଜଣାଇଛନ୍ତି ଏଠାରେ ପ୍ରଶ୍ନ ଉଠୁଛି ଏହା କ'ଣ ବିଜେଡିରେ ଟିକେଟ ପାଇବାର ମାପଦଣ୍ଡ ମୁଁ ଜାଣିଛି ସେ ନେତାଙ୍କୁ ସେ ଜଣେ ବରିଷ୍ଠ ନେତା ବଣେଇର ସେ ଯଦି ଖୁଲମ ଖୁଲା କହୁଛନ୍ତି ଆମେ 30 lakh ଦେଇ ଟିକେଟ ଆଣିଛୁ ତାପରେ ବିଜୁ ଜନତା ଦଳ କ୍ଲାରିଫିକେସନ ଦେଉ ବିଜୁ ଜନତା ଦଳ ନେତାମାନେ ସାମ୍ନାକୁ ଆସନ୍ତୁ ଯେ 30 lakh ଯେଉଁ ଦେଇଛନ୍ତି ବୋଲି କହୁଛନ୍ତି ଏଇଟା ସତ୍ୟ କି ମିଛ ତାପରେ ଗୋଟେ କ୍ଲାରିଫିକେସନ ପୁରା ଜନସାଧାରଣ ଆକୁ ଅନେଇଛନ୍ତି ଏ ନ୍ୟୁଜ୍କୁ ଯେ ଏଥିରେ ସତ୍ୟତା କ'ଣ ଅଛି ଏବଂ ବିଜୁ ଜନତା ଦଳ ତୁରନ୍ତ ସାମ୍ନାକୁ ଆସୁ ଯେତେବେଳେ ଗୁଡ଼ାଏ ପଇସା ବିଭିନ୍ନ ସ୍ରୋତରୁ ଆସିଛି ପୁଳା ପୁଳା ଟଙ୍କା ରଖିଛନ୍ତି ତେଣୁ ସେମାନେ ଚାହୁଁଛନ୍ତି ଯେ କେମିତି ବି ଆମେ ଗୋଟେ ଟିକେଟ୍ଟେ ନେଇଗଲେ ଏମ୍ଏଲ୍ଟେ ହେଇଗଲେ ଫିର୍ ଆହୁରି ପୁଡ଼େ କଳା ଟଙ୍କା ଅର୍ଜନ କରିବା ଏବଂ ଟିକେଟ୍ଟା ପାଇବା କେମିତି ବର୍ତ୍ତମାନ ଦଳର ମାନ ସମ୍ମାନ ଉପରେ କଥା ଆସିଲା ବର୍ତ୍ତମାନ ଏହା ଉପରେ ଦଳ ତା'ର ସ୍ପଷ୍ଟୀକରଣ ରଖିବା କଥା ଯେହେତୁ ନବୀନ ପଟ୍ଟନାୟକ କଥା ହେଉଛି ବିଜେଡ଼ି ଦଳ ନବୀନଙ୍କ ନାଁରେ ଚାଲିଛି ହଁ ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ ସେ ସମ୍ପର୍କରେ ସ୍ପଷ୍ଟ କରିବା କଥା ଏ ଭିଡିଓ କିଛି ଦିନ ହେଲା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ବିଜେଡିର ନିରବତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ ନା ଦଳ ଏହାକୁ ଖଣ୍ଡନ କରିଛି ନା ପ୍ରଦ୍ୟୁମ୍ନଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ଦଳ ସ୍ୱୀକାର କରୁଛି ଯେ ପ୍ରଦ୍ୟୁମ୍ନ ଯାହା କହିଛନ୍ତି ସତ ଆଉ ଏହା ହିଁ ବିଜୁ ଜନତା ଦଳର ବାସ୍ତବ ଆଭିମୁଖ୍ୟ ଆମେ ପଇସା ଏକଲା ନାଇଁ ଖାଉ ଆମେ ଉପରେ ବି 25-30 lakh ଦେବାକେ ପଡ଼ବା ଗଲା ଥର ଦେଇଥିନୁ ଆଉ ତମ ଜାଗା ଜାଣି ନାହିଁ କେଣି ଦିଆଯିବା ଯେ ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍